ଜନଶୁଣାଣି ମାନେ କ'ଣ? ଯାହାର ଘର ଯାଉଛି, କାହାର ଅସୁବିଧା ହେଲା, ସେଠି ସମସ୍ତେ ଶୁଣିବେ। ସିଏ ତ ନିଜର ନିଜର ଭିତରେ ଯାହାକୁ ଘର ନାହିଁ ତାଙ୍କ ଭିତରେ କଥାବାର୍ତ୍ତା ହେଇଗଲା, ଆଉ ଜନଶୁଣାଣି କ'ଣ କଲେ? ଜନଙ୍କ ବିନା ଜନଶୁଣାଣି, ସାତ ପରିବାରକୁ କାହିଁକି ଡାକିଲାନି ପ୍ରଶାସନ? ଏ ଥିଲା ପ୍ରଶ୍ନ ସେହି ସାଧାରଣ ଜନତାର, ଯାହାଙ୍କୁ ନେଇ ପୁରୀରେ ଜନଶୁଣାଣି। କିନ୍ତୁ ଏମାନଙ୍କୁ ଡାକି ନଥିଲା ପ୍ରଶାସନ। ବାସିଳି ସାହି ମୌଜାର ସାତେ ପରିବାରକୁ ଡକାଯାଇନି। ଏମାନଙ୍କ ଦୁଃଖ ବିସ୍ଥାପିତ ହେଲା ପରେ ମିଳିଥିଲା ଜମି, ଭୂମି ପୂଜା ବି ସରିଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। କିନ୍ତୁ ଘର କରିବାକୁ ଗଲାବେଳେ ଲାଗିଥିଲା ଝଟକା। ସେତେବେଳେ ଆମେ ସେ ଜାଗାରେ ଯାଇ ଆମେ କାର୍ଯ୍ୟ କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆରମ୍ଭ କଲୁ, ସେତେବେଳେ ଆମେ ସେଠି ପଜେସନ୍ ପାଇଲୁ ନା, ସେଠି ଅପୋଜିଟ୍ ଯେଉଁମାନେ ଦଖଲଦାରୀ ଥିଲେ ସେମାନେ ଆମକୁ କୋର୍ଟ ମାଧ୍ୟମରେ ଆସିକି ବନ୍ଦ କଲେ, ଏବଂ ଆମେ ପ୍ରଶାସନକୁ ବି ଠିକ୍ କରିଥିଲୁ, ତାର କିଛି ରିପ୍ଲାଏ ଆମେ ଏପର୍ଯ୍ୟନ୍ତ ପାଇନୁ। ଶ୍ରୀମନ୍ଦିରର 75 meter ସୁରକ୍ଷା ଜୋନ୍ରୁ ଉଚ୍ଛେଦ ପରେ ବିସ୍ଥାପିତଙ୍କ ଦୁଃଖ ସରୁନି। ପ୍ରାୟ 7 ୱାର୍ଡର ବିସ୍ଥାପିତଙ୍କୁ ନେଇ ଜନଶୁଣାଣି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ତାଙ୍କୁ କାହିଁକି ଡକାଯାଉନି? ଶୁଣାଣିରେ ହେଉଛି କି ପାତରଅନ୍ତର? ନିଜକୁ ସୁହାଇଲା ଭଳି ପଦକ୍ଷେପ ନେଉଛି କି ପ୍ରଶାସନ? ଆମେ ଏହି ପ୍ରକଳ୍ପର ଯେଉଁ ଅନ୍ତର୍ଗତ ଯେଉଁମାନେ ପ୍ରଭାବିତ ହେଉଛନ୍ତି ବା ଯେଉଁ ଆଫେକ୍ଟେଡ୍ ପର୍ସନ୍ସ, ତାଙ୍କ ପାଇଁ ଆଜି ଜନଶୁଣାଣିର ବ୍ୟବସ୍ଥା କରାହୋଇଛି, ଏବଂ ଆମେ ନୋଟିସ୍ କରିଛୁ ଯେଉଁମାନେ ଆଫେକ୍ଟେଡ୍ ସେମାନେ ଆସି ଯୋଗ ଦେବା ପାଇଁ ଏବଂ ଭାଗ ନେବା ପାଇଁ, ତେଣୁ ସେଥିରେ ଭାଗ ନେବେ ଏବଂ ତାଙ୍କର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରସେସ୍ରେ ଯାହା ମତାମତ ଦେବା କଥା ତାଙ୍କର ସୁଚିନ୍ତ ମତାମତ ଦେବେ। ଆମର ଯେଉଁ ପଲିସି ହୋଇଛି, ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ ତାଙ୍କର ଯେଉଁ ଥଇଥାନର ବ୍ୟବସ୍ଥା ହୋଇଛି, ସେ ଅନୁସାରେ ତାଙ୍କର ସୁଚିନ୍ତ ମତାମତ ଦେବେ। ପ୍ରତିଶ୍ରୁତି ରଖି ନାହାନ୍ତି ସରକାର, ଯାହାର ପ୍ରତିବାଦରେ ଭକ୍ତ ନିବାସରେ ଜନଶୁଣାଣିକୁ ବିରୋଧ କରିଛି ବିଜେପି। ନିଜକୁ ସୁହାଇଲା ଭଳି ଶୁଣାଣିକୁ ନିନ୍ଦା କରିଛି ଦଳ। ଜିଲ୍ଲାପାଳ ଯେଭଳି ବ୍ରିଟିଶ କମିଶନ ଏଭଳି ବ୍ୟବହାର କରୁଛ, ଏ ଅଗଣତାନ୍ତ୍ରିକ କଥାକୁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଆଜି ମଧ୍ୟ ଯେଉଁ ଜନଶୁଣାଣି କରାହେଉଛି, ସେଥିରେ ପ୍ରକୃତ ଜନତା ଆସୁନାହାନ୍ତି, ତାଙ୍କର ସମର୍ଥକ କିଛି ଲୋକଙ୍କୁ ନେଇ କାମ ଚଳା ଦେଖାଇବା ପାଇଁ କରୁଛନ୍ତି। ଆମେ ଏହାକୁ ଦୃଢ ପ୍ରତିବାଦ କରୁଛୁ ଏବଂ ଏ ପ୍ରତିବାଦ ଭାରତୀୟ ଜନତା ପାର୍ଟି କରିଚାଲିବ। ଶ୍ରୀଜୀଙ୍କ କଥା, ସେଇଥିପାଇଁ ବିସ୍ଥାପିତର ଦୁଃଖ ଭୁଲିଗଲେ ପୁରୀବାସୀ। କିନ୍ତୁ ଜନଶୁଣାଣିରେ ପୁରୀବାସୀଙ୍କୁ କେମିତି ଭୁଲିଗଲେ ପ୍ରଶାସନ, ତାକୁ ନେଇ ଏବେ ଚର୍ଚ୍ଚା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକାଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।